প্রেম কুমোর চুপ কর রূপা চুপ কর ভাই ভাঙ্গি দিও নাহি প্রেম কুমোর সিয়ে মো মন মন্দির মু প্রেমিকা তার মু প্রেমিকা তার কଣ କହିଲୁ ପ୍ରେମିକା কথা ଆଉ କେତେ ମାରିବ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ରୂପକୁ ମାରନି ହଁ ଆଜି ତାକୁ ଜୀବନରୁ ମାରିଦେବି কথা ଦେଇଅଛି ମଥା ଛୁଇଁ ମୋହର ଦବ ମଥାର ସିନ୍ଦୁର ସିଏ ତମର ସିଏ ତମର କଣ କହିଲୁ ସିନ୍ଦୁର ପିନ୍ଧିବୁ ଭାଇ ରୂପକୁ କାହିଁକି ମାରୁଛ ରୂପକୁ ମାରିଲ ଆଉ ମୋତେ ବି ମାରିଲ ଆଉ କେତେ ମାରିବ ପ୍ରେମ ମୋର ଜୀବନ ଯିବା ପର୍ଯ୍ୟନ୍ତ ଶେଷ କରିବି ଆଜି ଭାଇ ଭାଙ୍ଗି ଦିଅ ନାହିଁ ପ୍ରେମ ମୋର ସିଏ ମୋ ମନ ମନ୍ଦିର ମୁଁ ପ୍ରେମିକା ତାର ମୁଁ ପ୍ରେମିକା ତାର ନା ରୂପା ନା ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି ଚୁପ କର ରୂପା ରୂପକୁ କାହିଁକି ମାରୁଛ ମୋତେ ମାରିଲ ମାରୁ ମାରୁ ଜୀବନରେ ମାରିଦବ ନା କଣ କାହିଁକି ମାରୁଛ ମୋ କଥା ଟିକେ ଗୋଟେ ନିରୀହ ଛୁଆଟାକୁ ହାତ ଉଠାଇବା ବହୁତ ପାପ ଲାଗିବ କାହିଁକି ମାରୁଛ ତାକୁ ଆଜି ଜୀବନରୁ ଶେଷ କରିଦେବି ଆଉ କେତେ ମାରିବ ମାରନି କହୁଛି ପରା ମୋ ମନ ମୋ ପ୍ରାଣ ମୁଁ ତତେ ଦେବ ସାରି ଦେଖିବା ପାଇଁ ପାଣି ପଶି ବଡ଼ କରିଛି ଜୀବନ ଦେଇ ଭଲ ପାଇ ବସିଛି ଭଲ ପାଇବୁ ନା ତା ବିନା କାମ ମାରେନି ମୁଁ ତମକୁ ନ ପାରେ ଟିକେ କଲିକା ରହି ତମେ ମୋ ମଝିରେ ଆସୁନି କାହିଁକି ଆସିବିନି ମୋ ମନେ ତା ପାଇଁ କେତେ ସ୍ୱପ୍ନ ଦେଖିଛି ନାଇଁ ରୂପା ନାଇଁ ତୁ ଯେମିତି ହେଲେ ବି ମନ ବାଦଲ ବାବୁକୁ ଭୁଲି ଯିବାକୁ ପଡ଼ିବ ଦେଇ ସାରି ଅଛି ଜୀବନ ଦେଇ ମୁଁ ଭଲ ପାଇ ବସିଛି ଭଲ ପାଇବୁ ତା ବିନା କାମ ନ ପାରେ ଟିକେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବସି ରୂପକୁ ମାରନି ଆଉ କେତେ ମାରିବ ନା ମୋ ମନେ ତା ପାଇଁ କେତେ ସ୍ୱପ୍ନ ଦେଖିଛି ପ୍ରେମ ପବିତ୍ର ବନ୍ଧନ ଦୁଇ ମନର প্রেম পবিত্র বন্ধন দুই মনর ভাই অলি শুণ মর কথা মানিবর কথা মানিবর ভাই ভাঙ্গি দিও নাহি প্রেম মোর ତୁ ଯେମିତି ହେଲେ ବି ସେ ବାଦଲ ବାବୁକୁ ଭୁଲି ଯିବାକୁ ପଡ଼ିବ ନଚେତ୍ ଆଜି ନିଶ୍ଚୟ ମରିବୁ প্রেম মোর সিয়ে মো মন মন্দির
ପ୍ରେମିକା ତାର ମୁଁ ପ୍ରେମିକା ତାର ରୂପାକୁ ମାରନି ମୁଁ ରୂପାର ରୂପ ଦେଖିପାରିବି କାହିଁକି ମାରୁଛ ଲଳିକା କହିଲି ନା ମୋ ମଝିରେ ଆସନି। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଆରେ ମୁଁ ରୂପାର ଲୁହ ଦେଖିପାରୁନି ରୂପାକୁ ମାରନି ରୂପାକୁ କାହିଁକି ମାରୁଛ ଯାହା ହେବାଟା ହେଇଯାଇଛି ଆଉ ଯେତେ ମାରିଲେ ବି କଣ ହେବ ଲଳିକା ରୂପାକୁ ଘର ଭିତରକୁ ନେଇକି ଯାଅ। ଆଜିଠାରୁ ମୋ ବିନା ଅନୁମତିରେ ରୂପା କୁଆଡ଼େ ବି ଯିବନି। ଆରେ ଚାଲ। ହଉ ଠିକ ଅଛି ଚାଲ ରୂପା ଘରକୁ ଯିବା ରାକେଶ ବାବୁ ଘରେ ଅଛ ନା ନାହିଁ? ମଉସା କ'ଣ ହେଇଛି ମଉସା ଏତେ ଚିତ୍କାର କରି ଡାକୁଛ କ'ଣ ପାଇଁ? ରାକେଶ ବାବୁ ତମ ଭଉଣୀ ରୂପା ପାଇଁ ଗୋଟିଏ ଖୁସି ଖବର ନେଇକି ଆସିଛି। ଏକଥା ଶୁଣି ଖୁସିରେ ନାଚି ଉଠିବ ବାବୁ। ହଁ ଖୁସିରେ ନାଚି ଉଠିବ। ମଉସା କଥାଟା ପୁଣି କ'ଣ କହିଲେ ସିନା ଜାଣିବି ମଉସା। ରାକେଶ ବାବୁ ତମ ଭଉଣୀ ରୂପା ଆଉ ବାଦଲ ବାବୁ ଦୁଇଙ୍କୁ ଭଲ ପାଆନ୍ତି। ଏକଥା ଶୁଣିକି ମହେନ୍ଦ୍ର ସାର୍ ତମ ଭଉଣୀ ରୂପାକୁ ବୋହୂ କରି ନେବା ପାଇଁ ତମ ସହିତ କଥାବାର୍ତ୍ତା କରିବାକୁ ମୋତେ ପଠାଇଛନ୍ତି ବାବୁ, ମୋତେ ପଠାଇଛନ୍ତି। ମଉସା ତାମାନେ ବାଦଲ ବାବୁ ମୋ ଭଉଣୀକୁ ବାହା ହେଇ ସବୁଦିନ ପାଇଁ ନେଇକି ଯିବ? ମୋତେ ତ କାହିଁ ବିଶ୍ୱାସ ଲାଗୁନି ମଉସା, ବିଶ୍ୱାସ ଲାଗୁନି। ରାକେଶ ବାବୁ ଯଦି ବିଶ୍ୱାସ ଲାଗୁନି ତାହେଲେ ମୁଁ ବନ୍ଦ କରିଦେଉଛି। କଥା ହେବ ବାବୁ, ଲଗାଇ ଦେଉଛି ବାବୁ, ଲଗାଇ ଦେଉଛି। ହ୍ୟାଲୋ ହ୍ୟାଲୋ ସାର୍, ରାକେଶ ବାବୁ ସହିତ ଟିକେ କଥା ହୁଅନ୍ତୁ ସାର୍। ହେଇ ନିଅନ୍ତୁ ରାକେଶ ବାବୁ, ସାର୍ କଥା ହେବେ, ଲାଇନ୍ରେ ଅଛନ୍ତି। ମଉସା ମୁଁ ପୁଣି କେମିତି କଥା ହେବି ମଉସା? ରାକେଶ ବାବୁ ସାର୍ ପରା ଲାଇନ୍ରେ ଅଛନ୍ତି, କଥା ହୁଅନ୍ତୁ। ହ୍ୟାଲୋ ସାର୍ ନମସ୍କାର। ନମସ୍କାର ରାକେଶ ବାବୁ, ସାର୍ ମୁଁ ଶୁଣିବାକୁ ପାଇଲି ତମ ପୁଅ ମୋ ପୁଅ ଆଉ ତମ ଝିଅ ପରସ୍ପରକୁ ଭଲ ପାଉଛନ୍ତି। ସାର୍। ସେଥିପାଇଁ ମୁଁ କ'ଣ କହୁଥିଲି କି ସେଇମାନଙ୍କର ବାହାଘର କରିଦେଲେ ବହୁତ ଭଲ ହୁଅନ୍ତା, ନା କ'ଣ କହୁଛ? ସାର୍ ଆମେ ତ ଗୋଟାଏ ଗାଉଁଲି ଗାଁର ଆଦିବାସୀ ଲୋକ ସାର୍, ଆପଣ ହେଲେ ଗୋଟେ ଧନୀ ଲୋକ। ମୋ ଭଉଣୀ ଆପଣଙ୍କ ଘରେ କେମିତି ରହିପାରିବ ସାର୍? ଆରେ ରାକେଶ ବାବୁ, ସାର୍ ମୁଁ ସେଇ ଧନୀ କି ଗରିବ ଏସବୁ କିଛି ଦେଖିନି। ଗୋଟିଏ ବୋଲି ପୁଅ ମୋର, ତା ଖୁସିରେ ମୁଁ ବହୁତ ଖୁସି। ଆରେ ରାକେଶ ବାବୁ, ସାର୍ ତମ ଭଉଣୀ ଆଉ ମୋ ପୁଅର ବାହାଘର କଲେ ବହୁତ ଭଲ ହବ। ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଠିକ୍ ଅଛି ସାର୍, ଆପଣଙ୍କ କଥାରେ ମୁଁ ରାଜି ସାର୍। ଧନ୍ୟବାଦ। ରଖୁଛି ସାର୍, ନମସ୍କାର। ନମସ୍କାର। ରାକେଶ ବାବୁ ହାତର ସତ ଲାଗୁଛି ତ? ହଁ ମଉସା ଆଜି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ପାପି କିଛି ନ ଜାଣି ମୋ ଭଉଣୀ ଉପରକୁ ହାତ ଉଠାଇ ଦେଇଛି। ଏହି ଖୁସିର ଖବର ମୋ ଭଉଣୀକୁ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ ମଉସା। ଚାଲ ମଉସା, ତାହେଲେ ଠିକ୍ ଅଛି ରାକେଶ ବାବୁ, ଚାଲନ୍ତୁ। ଚାଲନ୍ତୁ ମଉସା।